ଗଞ୍ଜାମ ଜିଲ୍ଲାରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଉ ବିଶେଷ କରିକି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ସାମିଲ ହେଉଛନ୍ତି। ଆମେ ପ୍ରତିକ୍ରିୟା ନେବା, ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ମାଆ ମାନେ କେମିତି ମାଟି ଦେଉଛନ୍ତି। ସାର୍ କ'ଣ କହିବେ ଗଞ୍ଜାମରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ, ଦେଶ ପାଇଁ, ରାଷ୍ଟ୍ରୀୟତା ପାଇଁ, ଜାତୀୟତାବାଦ ପାଇଁ ଯେଉଁମାନେ ନିଜ ଜୀବନ ଯୌବନ ଦେଇଛନ୍ତି, ଶହୀଦ ହୋଇଛନ୍ତି, ବଳିଦାନ ଦେଇଛନ୍ତି, ଯେଉଁମାନଙ୍କ ପାଇଁ ଦେଶ ଏକତା ଅଖଣ୍ଡତା ଜୀବନ ରହିଛି, ଚୀନ ଯୁଦ୍ଧ ହେଉ, ପାକିସ୍ତାନ ଯୁଦ୍ଧ ହେଉ, ବାଂଲାଦେଶ ହେଉ, କାର୍ଗିଲ ଯୁଦ୍ଧ ହେଉ, ତାଙ୍କ ପରିବାରକୁ ମଧ୍ୟ ସମ୍ମାନିତ କରିବା, ପରିବାରକୁ କରାଯିବ, ଶହୀଦଙ୍କ ପରିବାରକୁ ସମ୍ମାନିତ କରିବାର କାର୍ଯ୍ୟକ୍ରମ, ଗଛ ଲଗାଯିବ ବହୁତ ଭଲ। ସାର୍ ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟକ୍ରମ ହେଉଛି, ଅନେକ ମାଆମାନେ ମାଟି ଦେଉଛନ୍ତି, ଆଜି ବଡ଼ ଖୁସିର ସହିତ ମାଆମାନେ ମାଟି ଦେଉଛନ୍ତି। ତାଙ୍କର ମନରେ ଭାବନା ସୁସ୍ଥ ହେଉଛି, ଦେଶପ୍ରେମ ଭାବନା ଯେ ଆମର ପବିତ୍ର ମାଟି ଯିବ, ଅମୃତ ବାଟିକାରେ ସ୍ଥାପନ ହେବ, ଯେଭଳି ଭାବେ ମୋ ମାଟି ମୋ ଦେଶର କାର୍ଯ୍ୟକ୍ରମ ମାନ୍ୟ ପ୍ରଧାନମନ୍ତ୍ରୀ ଡାକରା ଦେଇଛନ୍ତି। ଇଏ ସବୁ ଦେଶର ସବୁ ଶହୀଦକୁ ନମନ, ମାଟିକୁ ପ୍ରଣାମ ସଦୃଶ ଏହି କାର୍ଯ୍ୟକ୍ରମ ସବୁ ଗାଁକୁ ଯିବେ, ସବୁ ଗାଁର ଶହୀଦ ସେନାନୀମାନଙ୍କୁ ସ୍ୱାଗତ କରିବେ ଏବଂ ତାଙ୍କ ପରିବାରକୁ ଭେଟିବେ, ସେଠୁ ତାଙ୍କ ଜନ୍ମସ୍ଥାନ ମାଟି ଆଣିବେ, ସେ ମାଟି ଦିଲ୍ଲୀରେ ସ୍ଥାପନ ହେବ। ଅମୃତ ବାଟିକାରେ ଏ କାର୍ଯ୍ୟକ୍ରମ ସମସ୍ତ ସହଭାଗିତା ପାଇଁ, ସବୁ ଜନସାଧାରଣ ସହଯୋଗ ପାଇଁ ଏକଦମ ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ଏ ଦେଶପ୍ରେମ ଭାବନାରେ ଉଦ୍ଭୁତ ସାଧାରଣ ଜନତା ସମସ୍ତେ ଲାଗିଯାଇଛନ୍ତି କାମରେ। ନିହାତି ଭାବେ ଯେମିତିକି ମୋ ଦେଶ ମୋ ମାଟିର କାର୍ଯ୍ୟକ୍ରମ ଅଛି, ଆଉ ବିଶେଷ କରି ଆପଣ ଦେଖୁଛନ୍ତି ଯେ ବିଜେପିର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ନିଜ ନିଜେ ଆଜି ଆସିକି ସାମିଲ ହେଉଛନ୍ତି। ଯେ ଯେଉଁଭଳି ଭାବରେ ଭୁବନେଶ୍ୱରଠୁ ଆରମ୍ଭ କରିକି ସାରା ରାଜ୍ୟରେ ଏହି କାର୍ଯ୍ୟକ୍ରମ ହୋଇଛି, ଆଉ ଏହି କାର୍ଯ୍ୟକ୍ରମରେ ମଧ୍ୟ ଅନେକ ନେତୃବୃନ୍ଦ ମଧ୍ୟ ସାମିଲ ହେଉଛନ୍ତି। ସାର୍ କ'ଣ କହିବେ ଆଜି ଗଞ୍ଜାମ ଜିଲ୍ଲାରେ ବିଶେଷ କରିକି ଶହୀଦମାନଙ୍କ ପରିବାରକୁ ମିଶୁଛନ୍ତି, ଗୋଟେ ଗର୍ବର କଥା, ଆଉ ବିଶେଷ କରିକି ମାଟି ସଂଗ୍ରହ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଆଜି ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଅନୁସାରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଶହୀଦ ଏ ଶ୍ରୀନିବାସ ପାତ୍ରଙ୍କର ଗାଁ ଜଗଦଳପୁରକୁ ଆସିଛନ୍ତି। ସେଇ ଇଏରେ ପ୍ରତି ଶହୀଦ ଜଗଦଳପୁରର ଯିଏ ଅଛନ୍ତି ଏ ଶ୍ରୀନିବାସ ପାତ୍ରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ଏବଂ ଗାଁର ସମସ୍ତ ପରିବାରରୁ ମାଟି ସଂଗ୍ରହ କରୁଛନ୍ତି ଏବଂ ଗ୍ରାମବାସୀମାନେ ସ୍ୱତଃପ୍ରତ୍ୱତ ଭାବରେ ବହୁତ ଉତ୍ସାହର ସହିତ ଯେଉଁ ପ୍ରକାର ଭାବରେ ମନମୋହନ ସାମଲଙ୍କ ପାଖରେ ତାଙ୍କର ଘରର ମାଟି ଆଣିକି ପହଞ୍ଚାଉଛନ୍ତି, ଏ ନିଶ୍ଚିତ ଭାବରେ ଶହୀଦ ମାଟିରେ ଯେଉଁ ପ୍ରକାର ଶହୀଦଙ୍କୁ ସମ୍ମାନ କରାଯାଉଛି ଏବଂ ଭବିଷ୍ୟତରେ ଅମୃତ ବାଟିକା ପାଇଁ ଯାହା ବ୍ୟବସ୍ଥା କରାଯିବା କଥା, ଯେଉଁ ମାଟି ଯାଉଛି ଦିଲ୍ଲୀରେ ଏକାଠି ହେବ, ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଗୋଟେ ଗର୍ବ ଓ ଗୌରବର ଦିନ ଆଜି ପାଇଁ ଆମ ପାଇଁ। ବିଶେଷ କରିକି ଗ୍ରାମାଞ୍ଚଳରେ ପ୍ରବେଶ କରିଛନ୍ତି, ମାଆମାନେ ମାଟି ଦେଉଛନ୍ତି, କ'ଣ ପ୍ରତିକ୍ରିୟା? ଆଜି ଗାଁ ଗାଁର ଚଉରାମୂଳୁ ମାଟି ଶହୀଦ ପୀଠ ଦିଲ୍ଲୀ ଆଉ କର୍ତ୍ତବ୍ୟ ପଥରେ ପଡ଼ିବ, ଆଉ ଯେଉଁ ଅମୃତ ବାଟିକା ତିଆରି ହେବ ସେ ଯେଉଁ ଗାଁରୁ ପ୍ରତି ବ୍ଲକରୁ ମାଟି ଆଉ ଗଛ ଯିବ ସେ ଯାଇକରି କର୍ତ୍ତବ୍ୟ ପଥ ତିଆରି ହେବ। ଅର୍ଥାତ୍ ଏଠୁ ନିର୍ବାଚିତ ପ୍ରତିନିଧି ଯେତେବେଳେ ସେଠି ପହଞ୍ଚିବେ ତାଙ୍କୁ ଅନୁଭବ ହେବ ଯେ ମୋ ଗାଁର ମୋ ମା ମାଉସୀମାନେ ଯେଉଁ ମାଟି ଦେଇଛନ୍ତି ତା ଉପରେ ମୁଁ ଠିଆ ହୋଇଛି, ଅର୍ଥାତ୍ ସେ ତା'ର ମାଟି ସହିତ ଯୋଡ଼ି ହେବ। ଏ କାର୍ଯ୍ୟକ୍ରମର ପୂର୍ଣ୍ଣ ଭାବନା ଏଭଳିଆ ଅଛି। ତେଣୁ ବର୍ତ୍ତମାନ ପ୍ରତି ଗାଁରୁ ଚଉରାମୂଳୁ ଗୋଟିଏ ଗୋଟିଏ ଚାଉଳ ଆଉ ଗୋଟିଏ ଗୋଟିଏ ଗୋଟେ ଚିମୁଟା ମାଟି ସମସ୍ତ ଶହୀଦ ପୀଠ ପର୍ଯ୍ୟନ୍ତ ପଡ଼ିବା ପାଇଁ ଯୋଜନା ହୋଇଛି। ନିହାତି ଭାବେ ଯେମିତିକି ଯେଉଁଭଳି ଭାବରେ ମୋ ମାଟି ମୋ ଦେଶ ଯେଉଁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଦାୟିତ୍ୱ ତୁଲାଉଛନ୍ତି, ଆଜ୍ଞା କ'ଣ କହିବେ ନିଜ ଏରିଆର ମାଟି ସଂଗ୍ରହ କରିବା? ପବିତ୍ର ଅମୃତ ବଗିଚା ତିଆରି ହେବ ଯବାନମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଦିଲ୍ଲୀରେ, ତେଣୁ ପ୍ରତି ଗାଁ ଗାଁରୁ ପବିତ୍ର ଶହୀଦ ମାଟି ବର୍ତ୍ତମାନ ଯାଉଛି ଦିଲ୍ଲୀ, ତେଣୁ ଆମେ ଘର ଘର ବୁଲିକରି ମାଟି ସଂଗ୍ରହ କରୁଛୁ ଲୋକମାନଙ୍କୁ, ଲୋକମାନଙ୍କର ହୃଦୟକୁ ଯୋଡ଼ିବା ପାଇଁ ବୋଲିକରି ଶହୀଦମାନଙ୍କର ସମ୍ମାନ ଉଦ୍ଦେଶ୍ୟରେ ଅମୃତ ବାଟିକା ନିର୍ମାଣ ହେବ। ଯେମିତିକି ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ହେଉଛି, ଆଉ ବିଶେଷ କରିକି ରାଜ୍ୟର ନେତୃବୃନ୍ଦ ମଧ୍ୟ ବିଶେଷ କରିକି ସାମିଲ ହେଉଛନ୍ତି, ଆଉ ଏହାରି ଭିତରେ ଯେଉଁଭଳି ଭାବରେ ବିଜେପିର ରାଜ୍ୟ ସଭାପତିଙ୍କ କଥା କହିବା ଏବଂ ରାଜ୍ୟ ନେତୃବୃନ୍ଦ ମଧ୍ୟ ସାମିଲ ହୋଇଛନ୍ତି। ଗଞ୍ଜାମର ଜଗଦଳପୁର ଗ୍ରାମରେ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲିଛି, ଶହୀଦ ଏସ୍ ଶ୍ରୀନିବାସ ପାତ୍ରଙ୍କ ପ୍ରତିମୂର୍ତ୍ତିରେ ଯେଉଁଭଳି ଭାବରେ ପୁଷ୍ପମାଲ୍ୟ ଅର୍ପଣ ପରେ ପରେ ପରିବାରକୁ ଭେଟିବା ଏବଂ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଯେଉଁ ହେଉଛି ମାଟି ସଂଗ୍ରହ କରିବାକୁ ନେଇକି ଗ୍ରାମବାସୀମାନେ ମଧ୍ୟ ବେଶ୍ ଉତ୍ସୁକତାର ସହିତ ମଧ୍ୟ ମାଟି ପ୍ରଦାନ କରୁଛନ୍ତି। ଜଗଦଳପୁରରୁ କ୍ୟାମେରା ପର୍ସନ୍ ସତ୍ୟଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।